ଦିଦି, ଦିଦି, ଦିଦି। ଏଇ ଡାକଟା ଯାହାର ଶୁଣିଲେ ନା, ସେ ମୋର ବହୁତ ହି ସ୍ପେଶାଲ୍। କାହିଁକି କେଜାଣି ସକାଳୁ ତା କଥା ବହୁତ ମନେ ପଡ଼ିଲା। ମୁଁ ଆଉ କିଛି ନ ବୁଝିକି ତାଙ୍କ ଘରକୁ ଦୌଡ଼ିଗଲି। ଦେଖିଲା ବେଳକୁ ସିଏ ତା ଘରେ ନାହିଁ। ବହୁତ ହି ଦୁଃଖ ଲାଗିଲା। ମୁଁ କହିଲି, କିଛି କଥା ନାହିଁ, ମୁଁ ଆସିବି ଆଉ ଥରେ 2 ଘଣ୍ଟା ଛାଡ଼ିକି। ଆଉ ତାପରେ ମୁଁ କହିଲି, ଯାଇ ମୋ ନିତ୍ୟକର୍ମ ସାରିଦେଇ ଆସେ। ମୋ ନିତ୍ୟକର୍ମ ମାନେ ମୁଁ ପ୍ରଥମେ ବ୍ରସ୍ ଫ୍ରସ୍ କରିଦେଲି। ସକାଳୁ ଉଠିକି ଦୌଡ଼ିଥିଲି ନା ତା ପାଖକୁ, ଦେଖିଲାକୁ ସେ ନଥିଲା। ତାପରେ ମୁଁ ଦାନ୍ତ ମାନ୍ତ ଘଷି ଘୁଷାକି ଗାଧେଇକି ବି ରେଡ଼ି ହେଇକି ଚାଲି ଆସିଲି। ଗାଧେଇ ସାରିକି ମୁଁ ଯେତେବେଳେ ସେକେଣ୍ଡ ଥର ଗଲି, ପୁରା ଏକ୍ସାଇଟମେଣ୍ଟରେ ଏଥର ଭାବିଥିଲି ସେ ଆସିଯିବ। ଯାଇକି ତାଙ୍କ ଘରେ ପହଞ୍ଚିଲାକୁ ଆଉ କି କହିବି ଯେ ସିଏ ତ ପହଞ୍ଚି ହିଁ ନାହିଁ। ତାପରେ ମନଟା ବହୁତ ତଥାପି ଦୁଃଖ ହେଲା। ମୁଁ ଦେଇ ରାଗରେ ଟିକେ ମୁଣ୍ଡଟା କୁଟିଦେଲି। କିଛି ନାହିଁ, ଥାର୍ଡ଼ ଥର ଯେତେବେଳେ ଗଲି ରାଗିକି ଆଉ 2-3 ଘଣ୍ଟା ଛାଡ଼ିକି, 3ଟା ବାଜିଗଲେ, ଦେଖିଲାକୁ ମୋ ଡରରେ ବତକମାନେ ବି ଉଡ଼ିଗଲେ। ଯାଇକି ଦେଖିଲି ଯେତେବେଳେ ସିଏ ଆସି ସାରିଛି, ଗାଇଜ୍, ବହୁତ ଖୁସି ଲାଗିଲା ମୋତେ। ଆଉ ସେ ମୋ ପାଖକୁ ଦିଦି ଦିଦି କହିକି ଦୌଡ଼ି ଆଇଲା। ମୁଁ ତାକୁ ବି ମୋ ଘରକୁ ମୋ ସାଙ୍ଗରେ ନେଇ ଆସିଲି। ଆଉ ବହୁତ ବହୁତ ସାରା ଗପ, ମସ୍ତି, ମଜା ପୁରା ଝୁମି ଉଠିଲା। ବହୁତ ଭଲ ଲାଗିଲା।